ପ୍ରଶ୍ନ ପରମେଶ୍ୱର ପ୍ରଥମ ଦିନ କ'ଣ ସୃଷ୍ଟି କରିଥିଲେ? ଉତ୍ତର ଆଲୋକ। ଦ୍ୱିତୀୟ ପ୍ରଶ୍ନ ରାହାବ କ'ଣ ଥିଲା? ଉତ୍ତର ବେଶ୍ୟା ଥିଲା। ତୃତୀୟ ପ୍ରଶ୍ନ ଇସାହାକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ରିବିକା। ଚତୁର୍ଥ ପ୍ରଶ୍ନ ନିସ୍ତାର ପର୍ବରେ କେଉଁ ରୁଟି ଭୋଜନ କରାଯାଏ? ଉତ୍ତର ତାଡ଼ିଶୂନ୍ୟ ରୁଟି। ପଞ୍ଚମ ପ୍ରଶ୍ନ ଆରୋନ ଯାଜକଙ୍କ ପୁତ୍ରଙ୍କ ନାମ କ'ଣ? ଉତ୍ତର ନାଦାବ ଓ ଅବିହୁ। ଷଷ୍ଠ ପ୍ରଶ୍ନ ସାମସନଙ୍କ ପିତା କିଏ? ଉତ୍ତର ମାନହ। ସପ୍ତମ ପ୍ରଶ୍ନ ଯକ୍ଷ କ'ଣ ଥିଲା? ଉତ୍ତର କରଗ୍ରାହୀ ଓ ଧନୀ ଲୋକ ଥିଲା। ନମସ୍କାର, ସବସ୍କ୍ରାଇବ ଚ୍ୟାନେଲ and please do like